ଚିରନମସ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏଇ ଯେଉଁ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଇତିହାସର ପୃଷ୍ଠାରେ 12 ବର୍ଷ ବହୁତ କମ୍, କିନ୍ତୁ ଏଇ 12 ବର୍ଷ ବୟସରେ ସେ ନିଜ ଇତିହାସ ରଚି ପାରିଥିଲେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବାର ବାଜିରାଓ ଗୌରବ ବାଜିଆ। 1926 ମସିହା ଅକ୍ଟୋବର 5ରେ ସେ ଜନ୍ମଗ୍ରହଣ କରିଥିଲେ। 1938 ମସିହା ଗଡ଼ଜାତ ଆନ୍ଦୋଳନ ପ୍ରଜାମଣ୍ଡଳର ଆଦେଶ ଅଛି କି କୌଣସି ପରିସ୍ଥିତିରେ ଗୋରା ସିପାହୀମାନଙ୍କୁ କରିବା ପାଇଁ ବାଜିଆ ହାତ ମିଳାଇଥିଲା ଇଂରେଜ ସରକାରଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ। ସେଦିନ ଥିଲା କିତି ଅନ୍ଧାର ରାତି, ଘନଘୋର ବର୍ଷା, ଆଉ ସେହି ସମୟରେ ବ୍ରାହ୍ମଣୀ ନଦୀରେ ଆସିଥିଲା ପ୍ରବଳ ବନ୍ୟା। ବାଜିଆ ଡଙ୍ଗାରୁ ଶୋଇ ଶୋଇ ଭାବୁଥାଏ ତାରି ପିଲାବେଳର କଥା। ବାପା ପିଲାବେଳର ମୃତ୍ୟୁବରଣ କରିଥିଲେ। ମହାରାଣୀ ରାଉତପୁର ଘରେ କାମ କରି ଘର ଚଳାଉଥିଲେ। ତାର ହଠାତ୍ ଆବାଜ ଆସିଲା, କିଏ ଅଛ ଆମକୁ ନଦୀ ପାର କର। ତାର ବାଜିଆ କହିଲା, ନା, ପ୍ରଜାମଣ୍ଡଳର ଆଦେଶ ଅଛି, ମୁଁ ତକୁ ନଦୀ ପାର କରିବି ନାହିଁ। ତାହେଲେ ଗୋରା ସିପାହୀମାନେ କହିଲେ, ଯଦି ତୁ ଆମକୁ ନଦୀ ନ ପାର କରିବୁ ତାହେଲେ ଆମେ ତତେ ଗୁଳି କରି ମାରିଦେବୁ। ତାରେ ବାଜିଆ କହିଲା, ନା, ମୁଁ ତକୁ ନଦୀ ପାର କରିବି ନାହିଁ। ତାରେ ଇଂରେଜ ସରକାର ରାଗିଗଲେ, ଗୁଳି ଚଳାଇଲେ, ଆଉ ଇଂରେଜ ସରକାରଙ୍କର ଗୁଳି ମାଡ଼ରେ ବାଜିଆ ସେଇଠି ତଳେ ପଡ଼ିଲା। ଆଜି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଗଲା। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ବାଜିରାଓ ଗୌରବ ବାଜିଆ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।